ସକାଳୁ ଉଠିକି ଟିକେ ବିରକ୍ତି ବିରକ୍ତି ଲାଗୁଥିଲା ବୋଲି କଫି ପିଇ ଦେଇଥିଲି ଆଉ ବସିକି ଗୀତ ଶୁଣୁଥିଲି। ତ ଏଇଟା ବାସ୍ ଦେଖଉଛି। ତାପରେ ମାମା ଗୋଟେ ଟେଷ୍ଟି ଜଳଖିଆ ବନେଇ ଦେଇଥିଲା। କାହା କାହାକୁ ଭଲ ଲାଗେ ମତେ ଟିକେ କମେଣ୍ଟରେ କହିବେ। ବଳକା ଆଣରେ ଯୋଉ ଚକୁଳି କି ଇଡଲି ଆଣରେ ସେଥିରେ ଏମିତି ଟମାଟୋ, ପିଆଜ, କଞ୍ଚା ଲଙ୍କା ପକେଇ ଖାଇବାକୁ କାହାକୁ ଭଲ ଲାଗେ ମତେ ଟିକେ କହିବେ। ତାପରେ ମୋର ଟିକେ କାମ ଥିଲା ମୁଁ ଭଞ୍ଜନଗର ପଳେଇ ଆସିଥିଲି। ଏଇଠି ଏକୁଟିଆ ଏକୁଟିଆ ବୁଲୁଥିଲି ଆଜି ପୁରା ଏକା ଏକା ଅଛି। ମତେ ଏକୁଟିଆ ବୁଲିବାକୁ ଭଲ ଲାଗେ କିନ୍ତୁ ସବୁବେଳେ ବାବା ଆଉ ଲକି ସାଙ୍ଗରେ ଯାଏ ସେଇଟା ବି ଭଲ ଲାଗେ କିନ୍ତୁ କେବେ କେବେ ଏକୁଟିଆ ବୁଲିବାକୁ ତ ସମସ୍ତଙ୍କୁ ହିଁ ଭଲ ଲାଗେ। ତ ବାସ୍ ଏମିତି ଥିଲା କିଛି। ତ ସେଟା ଆସୁଥିଲି ବୁଲିକି ଭଞ୍ଜନଗରରୁ ଫେରୁଥିଲି। ତାପରେ ଏଇଟା ମୋର ଛୋଟ ଗୋଟେ ମିନି ବଗିଚାଟେ ଯୋଉଟା କି ଦେଖିଲା ପରେ ମତେ ଏତେ ଶାନ୍ତି ଫିଲ୍ ହୁଏ ଏତେ ଶାନ୍ତି ଫିଲ୍ ହୁଏ ଗୋଟେ ଥେରାପି ପରିକା କାମ କରେ। ତ ଆସିକି ଏଇଟା ଟିକେ ବୁଲୁଥିଲି ଦେଖୁଥିଲି। ତାପରେ ଦେଖନ୍ତୁ ଆମ ଘର ବାଟକୁ କିଏ ଆସିଛନ୍ତି ତ ଏଇ ସବୁ ଜିନିଷ ଦେଖିକି ବହୁତ ଖୁସି ଲାଗିଲା। ଆ କଥା ତ କଣ ହିଁ କହିବି ଡୁଗୁ କଥା ସେ ଦେଖନ୍ତୁ ଶୋଇନି କିନ୍ତୁ କେମିତି ଷ୍ଟାଇଲ ମାରୁଛି। ତାପରେ ରାତିରେ ଗୋଟେ ବଢିଆ ସତ୍ସଙ୍ଗ ଥିଲା ଠାକୁରଙ୍କ ଥିଲା ସତ୍ସଙ୍ଗ ଟା। ତ ସେଇଠି ଶୁଣୁଥିଲୁ ଏତେ ଶାନ୍ତି ଲାଗୁଥିଲା ଭଜନ କୀର୍ତ୍ତନ ଓର ସବୁ ହଉଥିଲା ସମସ୍ତେ ବସିକି ଗୋଟେ ମନ ଶାନ୍ତି କରି ଶୁଣୁଥିଲେ। ଏଇଠି ମୋ ବଡ ବାପା କହୁଛନ୍ତି ମୋ ବଡ ବାପା ତ କୁହନ୍ତି ନା ମତେ ଏତେ ଖୁସି ଲାଗେ ପ୍ରାଉଡ ଫିଲ୍ ହୁଏ। ସମସ୍ତେ ବହୁତ ବଢିଆ ବଢିଆ କଥା କୁହନ୍ତି। ରହିଲି ଆଉ ଗୋଟେ ଭିଡିଓରେ ଦେଖାହବା। ଜୟ ଜଗନ୍ନାଥ।